ଜଗାର ପ୍ରେମର ଡୋରିରେ ବନ୍ଧା ହୋଇ କର୍ମାବାଇ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ପ୍ରଭୁକୁ ଖେଚେଡ଼ି ଭୋଗ ଯାଚିଥିଲେ। କିନ୍ତୁ କର୍ମାବାଇ ଆଉ ରାଜସ୍ଥାନକୁ ଫେରି ପାରିଲେ ନାହିଁ, କାରଣ ସବୁଦିନ ସକାଳେ ଜଗା ପହଞ୍ଚି ଯାଆନ୍ତି ପୁରୀ ସହରରେ ଥିବା କର୍ମାବାଇଙ୍କ ଘରେ। ମା କର୍ମାବାଇ, ମୋ ଖେଚେଡ଼ି ପ୍ରସ୍ତୁତ ତ? ହଁ ଲୋ ମୋ ଜଗା, ତୁ ବସିଯା, ମୁଁ ଗରମା ଗରମ ପରସୁଛି। ବହୁତ ସ୍ୱାଦିଷ୍ଟ ହେଇଛି। ତୋ ପାଇଁ ହିଁ ତ ବନେଇଛି ପୁଅ, ଖା, ତୋର ଯେତେ ଇଚ୍ଛା ଖା। ନିତିଦିନ ପରି କର୍ମାବାଇ ଖେଚେଡ଼ି ପ୍ରସ୍ତୁତ କରୁଥିବା ସମୟରେ ଏକ ପଣ୍ଡିତ ତାଙ୍କ ଘରକୁ ଆସିଥିଲେ ଏବଂ ଅଗାଧୁଆ ଖେଚେଡ଼ି ପ୍ରସ୍ତୁତ କରୁଥିବା ଦେଖି ପଚାରିଲେ, ଆରେ ମା, କଣ କରୁଛୁ? ମୁଁ ମୋର ଜଗା ପାଇଁ ଖେଚେଡ଼ି ରାନ୍ଧୁଛି ବା। ତୁ ଅଗାଧୁଆ ରାନ୍ଧୁଛୁ ମା? ଏହା ତ ମହାପାପ, ପ୍ରଭୁ କ୍ରୋଧ କରିବେ। ସତରେ? ହଉ, ଏବେଠାରୁ ମୁଁ ସ୍ନାନ କରିକି ହିଁ ଖେଚେଡ଼ି ରାନ୍ଧିବି। ମା, ମୁଁ ଆସିଗଲି। ଜଗା, ଟିକେ ରହିଯା, ଖେଚେଡ଼ି ଚୁଲିରେ ବସିଛି। ମୁଁ ଆଜି ସ୍ନାନ କରିକି ରାନ୍ଧୁଛି ତ, ସେଥିପାଇଁ ଟିକେ ବିଳମ୍ବ ହୋଇଗଲା। ହଉ ମା। ନେରେ ଜଗା, ତୋ ଖେଚେଡ଼ି। ମା, ଆଜି କଣ ତୋ ହାତର ସେ ସ୍ୱାଦ ଆସୁନି? ମୁଁ ତରବରରେ ରାନ୍ଧିଛି ତ, ସେଥିପାଇଁ ଏମିତି ଲାଗୁଥିବ ଆଉ। ଆଲୋ ମା, ମୁଁ ତୋର ଭାବରେ ବନ୍ଧା ହେଇ ଏଠିକି ନିତିଦିନ ଆସୁଛି। ମୁଁ ମୋର ଭକ୍ତମାନଙ୍କ ଠାରୁ ଶ୍ରଦ୍ଧା ଏବଂ ଭକ୍ତି ଛଡ଼ା କିଛି ଚାହେଁ ନାହିଁ। ତେଣୁ ତୁ ମୋତେ ସେମିତି ହିଁ ଅଗାଧୁଆ ଖେଚେଡ଼ି ରାନ୍ଧିକି ଦେ। ହଉରେ ଜଗା, ମୋର ଭୁଲ ହେଇଗଲା, କାଲିଠୁ ନିତି ସେମିତି ରାନ୍ଧିବି। କିଛି ଦିନ ପରେ କର୍ମାବାଇଙ୍କ ମୃତ୍ୟୁ ହୋଇଗଲା ଆଉ ଜଗାକାଳିଆ ତାଙ୍କ ପ୍ରିୟ ଖେଚେଡ଼ି ଭୋଗ ନ ପାଇବାରୁ ତାଙ୍କ ମୂର୍ତ୍ତିରୁ ଲୁହ ଝରୁଥିଲା। ଏହି ଲୁହକୁ ଦେଖି ପୂଜକମାନେ ଡରିଗଲେ। ପ୍ରଭୁ, ସବୁଦିନ ଆପଣଙ୍କ ଆଖିରେ ଲୁହ, ଆମର ପୂଜାରେ କିଛି ତ୍ରୁଟି ରହିଗଲା କି? ନା ପୂଜାରୀ, ମୁଁ ମୋର ମା କର୍ମାବାଇଙ୍କ ହାତରନ୍ଧା ଖେଚୁଡ଼ି ସକାଳେ ନ ଖାଇବାରୁ ମନ ଦୁଃଖରେ କାନ୍ଦୁଛି। ପ୍ରଭୁ, ମୁଁ ବୁଝିଗଲି, ଏବେଠାରୁ ସବୁ ସକାଳେ ଆପଣଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିବ। ଜୟ ଜଗନ୍ନାଥ।